ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆମମାନଙ୍କ ଡେଲି ୟୁଜେସ୍ରେ ଗୋଟେ ବିଷୟ ବହୁତ କମନ୍, ସେଇଟା ହେଉଛି ପ୍ଲେ ଷ୍ଟୋର୍। ଆପଣମାନେ ଏଇଟା ଯଦି କହିବେ, ତାହେଲେ ଭୁଲ ହେବ ନାହିଁ। କାହିଁକି? ଆପଣମାନେ ଯେତିକି ଥର ଗୁଗୁଲକୁ, କ୍ରୋମ୍କୁ କିମ୍ବା ହ୍ୱାଟ୍ସଆପ୍କୁ ଯାଇଥାନ୍ତି, ସେତିକି ଥର ଆମେ କ'ଣ କରିଥାଉ? ଏଇ ପ୍ଲେ ଷ୍ଟୋର୍ରେ ମଧ୍ୟ ଯାଇଥାଉ। କାହିଁକି ଜାଣିଛନ୍ତି କି? ଗୋଟେ ବିଷୟ ପାଇଁ। ୟା ତ ଆମେ ପ୍ଲେ ଷ୍ଟୋର୍ରେ କୌଣସି ଗୋଟେ ନୂଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ, ଆଉ ନହେଲେ କୌଣସି ଆପ୍ଲିକେସନ୍ ଆମମାନଙ୍କ ମୋବାଇଲରେ ଅଛି ଆଉ ସେଇଟାକୁ ଅପଡ଼େଟ୍ କରିବା ପାଇଁ। କିନ୍ତୁ ଜାଣିଛନ୍ତି କି, ଆପଣମାନଙ୍କ ଡେଲି ୟୁଜେସ୍ରେ ଆପଣମାନେ ଏ ପ୍ଲେ ଷ୍ଟୋର୍ରେ ଯାଇକି କେବେ ଆପଣମାନଙ୍କ ଆପ୍ଲିକେସନ୍କୁ ଅପଡ଼େଟ୍ କରିବା ଦରକାର? ଯଦି ଆପଣମାନେ ଜାଣିନାହାନ୍ତି, ଏଇ ଭିଡ଼ିଓ ଆପଣମାନଙ୍କୁ କ୍ଲିଅର୍ କରିଦେବ। କାହିଁକି? ସାଧାରଣ ଭାବେ ଅଧିକାଂଶ ଲୋକ କ'ଣ କରନ୍ତି? ଏଇ ପ୍ରକାର ଆସନ୍ତି ଅପଡ଼େଟ୍ରେ ଏବଂ ଅପଡ଼େଟ୍ ଅଲ୍ରେ କ୍ଲିକ୍ କରିକି କ'ଣ କରନ୍ତି? ଅପଡ଼େଟ୍ କରିଦିଅନ୍ତି। ଆଉ ଅପଡ଼େଟ୍ କଲେ କ'ଣ ପ୍ରୋବ୍ଲେମ୍ ହେଉଛି ଜାଣିଛନ୍ତି କି? ଅପଡ଼େଟ୍ କଲେ ଯଦି ଆପଣଙ୍କ ମୋବାଇଲ ସେ ପାର୍ଟିକୁଲାର ଆପ୍ର ଯଦି ସପୋର୍ଟ କରିପାରିଲା ନାହିଁ, ଯେଉଁ ନୂଆ ଅପଡ଼େଟ୍ଟା ଆସିଥାଏ, ତାହେଲେ ମୋବାଇଲ ହ୍ୟାଙ୍ଗ କରିବ। ସଙ୍ଗେ ସଙ୍ଗେ ଯଦି ଅପଡ଼େଟ୍ ଠିକ୍ଟା ହେଇନଥାଏ, ତାହେଲେ ମୋବାଇଲର କଣ୍ଡିସନକୁ ହ୍ୟାଙ୍ଗ କରିଦେବ। ଆଉ ଆପଣମାନେ ଯେତେବେଳେ ମୋବାଇଲ ଚଲାନ୍ତି, ସେତେବେଳେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବା ପାଇଁ ଆରମ୍ଭ ହୋଇଯିବ। ସଙ୍ଗେ ସଙ୍ଗେ ଆପଣଙ୍କ ବ୍ୟାଟେରୀରେ ମଧ୍ୟ କ'ଣ କରିବ? ପ୍ରଭାବ ପକାଇବ, ଯଦ୍ୱାରା ଆପଣମାନଙ୍କ ଡେଲି ୟୁଜେସ୍ରେ ଗୋଟେ ବହୁତ ବେକାର ସାବିତ ମଧ୍ୟ ହେଇପାରେ। ଅଧିକାଂଶ ସମୟରେ ଆମେ ଏଇ ଭୁଲଟା କରିଥାଉ। ଆମେ ସିଧା ଆସିକି ଏଇଠି କ'ଣ କରିଥାଉ? ଅପଡ଼େଟ୍ କରିଥାଉ। କେତେବେଳେ ଅପଡ଼େଟ୍ କରିଥାଉ? ଆମେ ଦିନସାରା ଚଲେଇଥାଉ ମୋବାଇଲକୁ ଆଉ ରାତିରେ ଶୋଇଲା ପୂର୍ବରୁ, ଆରେ ଚାଲ ଯାଇକି ମୁଁ ମୋର କେତେଟା ଅପଡ଼େଟ୍ ଅଛି ବୋଧେ, ଅପଡ଼େଟ୍ କରିଦିଏ, ଏମିତି ଭାବି କି ଆମର ମୋବାଇଲଟା ଫାଷ୍ଟ ଚାଲିବ। ହଁ, ସେଇଟା ସତ କଥା। ଯଦି ଆପଣମାନେ ମୋବାଇଲ ନୂଆ ଅଛି କିମ୍ବା ଲେଟେଷ୍ଟ ମୋବାଇଲ, 2022-23 ପରଠାରୁ ଯେଉଁ ମୋବାଇଲ ଆପଣମାନେ ୟୁଜ୍ କରୁଛନ୍ତି, ସେ ମୋବାଇଲ ଯଦି ଆପଣ ୟୁଜ୍ କରୁଛନ୍ତି, ଯେତିକି ମଧ୍ୟ ଅପଡ଼େଟ୍ ଆସେ, ଆପଣ ଅପଡ଼େଟ୍ କଲା ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲ ଆଉ ଟିକେ ଭଲ ଚାଲିବ। ମାନେ ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଯଦି ଇନଷ୍ଟାଗ୍ରାମ ଆପଣ ୟୁଜ୍ କରୁଛନ୍ତି, ଅପଡ଼େଟ୍ କଲା ପରେ ଆପଣମାନଙ୍କୁ ଆଉ ଟିକେ ଭଲ ସ୍ମୁଥ୍ ରନିଂ ହେଇପାରେ। କିନ୍ତୁ ଯଦି ଆପଣ ଟିକେ ପୁରୁଣା ମୋବାଇଲ ୟୁଜ୍ କରୁଛନ୍ତି, 3-4 ବର୍ଷ ପୁରୁଣା ହେଇଗଲାଣି, ଆପଣଙ୍କ ମୋବାଇଲ ଏପର୍ଯ୍ୟନ୍ତ ସଫ୍ଟୱେର୍ ଅପଡ଼େଟ୍ କିଛି ଦେଇନି, ସେ ସମୟରେ କ'ଣ ହେଇଥାଏ? ମୋବାଇଲକୁ ପ୍ରୋବ୍ଲେମରେ ପକାଇ ଦେଇଥାଏ ଏସବୁ ନୂଆ ଅପଡ଼େଟ୍ ଗୁଡ଼ାକ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଗୋଟେ କଥା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କି ଆପଣମାନେ କେବେ ଅପଡ଼େଟ୍ କରିବା କଥା। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବହୁତ ଭଲ ଇନଫର୍ମେଟିଭ୍ ଇନଫର୍ମେସନ୍ ମିଳିପାରିବ। ତ ଦେଖନ୍ତୁ, ଗୋଟେ ସାଧାରଣ ବିଷୟ ମୁଁ ଏଠା ଦେଖାଇବା ପାଇଁ ଚାହୁଁଛି। ପ୍ଲେ ଷ୍ଟୋରକୁ ଏଇ ପ୍ରକାର ଖୋଲନ୍ତୁ। ଖୋଲିଲା ପରେ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଯେଉଁ ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍ ପିକ୍ଚରକୁ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଏ ପ୍ରକାର ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ, ଯେଉଁଠି ଆମେ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ କହୁଛୁ, ଯେଉଁଠି ଆମେ ଅପଡ଼େଟ୍ କରିବା ପାଇଁ ଯାଇଥାଉ। ଏଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଅପଡ଼େଟ୍ରେ ଆମେ ଯାଇଥାଉ, ରାଇଟ୍? ସାଧାରଣ ଭାବେ ସମସ୍ତେ ଜାଣିଛନ୍ତି। ଅପଡ଼େଟ୍ରେ ଆମେ ଯାଇକି ଏଠି ଦେଖିଥାଉ କେତେଟା ଅପଡ଼େଟ୍ ଅଛି। ପ୍ରଥମରେ ଆମେ ଦେଖୁ ନମ୍ବର କେତେଟା ଅଛି। ତାପରେ ଆମେ କ'ଣ କରିଥାଉ? ଅପଡ଼େଟ୍ ଅଲ୍ରେ ଅପଡ଼େଟ୍ କରିଦେଇଥାଉ। ଏଇଟା କରିବା ବିଲକୁଲ ଭୁଲ ନୁହେଁ, କିନ୍ତୁ ଗୋଟେ ବିଷୟ ଧ୍ୟାନରେ ରଖିବେ। ଅପଡ଼େଟ୍ କରିବା ପୂର୍ବରୁ ସେ ପାର୍ଟିକୁଲାର ଆପ୍ର କ'ଣ ଅପଡ଼େଟ୍ ଆସିଛି, ସେଇଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ ସେ ବିଷୟରେ ଜାଣିନାହାନ୍ତି, ଅଜାଣତରେ ଯଦି ଅପଡ଼େଟ୍ କରିଦେବେ, ତାହେଲେ ବହୁତ କିଛି ପ୍ରୋବ୍ଲେମ୍ ହେବ। ଯେମିତି ମୁଁ କହିଲି, ମୋବାଇଲ ହ୍ୟାଙ୍ଗ ହେଇପାରେ, ଆପଣଙ୍କ ମୋବାଇଲର ବ୍ୟାଟେରୀ ଶୀଘ୍ର ସରିଯାଇପାରେ, ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲର ପରଫର୍ମାନ୍ସ ମଧ୍ୟ କମିଯାଇପାରେ। କାହିଁକି? କିଛି ଗୋଟେ ଅନାବନା ଅପଡ଼େଟ୍ ହେଇଯାଇଛି ଆଉ ସେଇଟା ଆପଣଙ୍କ ମୋବାଇଲରେ ସେଇଟା ସପୋର୍ଟ କରୁନାହିଁ। ତ ସେଇଟା ଜାଣିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏ ଦେଖନ୍ତୁ, ଏ ଯେଉଁ ତୀର ଚିହ୍ନ ଅଛି, ଏ ତୀର ଚିହ୍ନରେ କ୍ଲିକ୍ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଫେସବୁକ୍ର ଏ ଅପଡ଼େଟ୍ଟା ଜାଣିବା ପାଇଁ ଚାହୁଁଛି। ମୁଁ ଅପଡ଼େଟ୍ ଆଉ ଏଇଟା କେବେ? 19 ସେପ୍ଟେମ୍ବରରେ ଏ ଅପଡ଼େଟ୍ଟା ଆସିଛି। ସେଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଏ ଫେସବୁକ୍ଟାକୁ ଅପଡ଼େଟ୍ କରିନାହିଁ, ଠିକ୍ ଅଛି? ତଥାପି ମଧ୍ୟ ମୋର ଫେସବୁକ୍ଟା ଚାଲିଛି। ଯଦି ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ମୋ ଫେସବୁକ୍ଟା ଓପେନ୍ କଲା ପରେ ଦେଖନ୍ତୁ, ଏଠି ସବୁ କିଛି ମୋର ଫେସବୁକ୍ରେ ସବୁ କ'ଣ କରୁଛି? ସବୁ ଚାଲୁଛି। ଭିଡ଼ିଓ, ଅଡ଼ିଓ, ଯାହା ମଧ୍ୟ ମୁଁ ଏଠି ଦେଖିବା ପାଇଁ ଚାହିଁବି, ସବୁ ଏଠି ଆପଣମାନଙ୍କ ପାଇଁ ଦେଖାଯିବ, ଠିକ୍ ଅଛି? କିନ୍ତୁ ଏଠି ଅପଡ଼େଟ୍ ଅଛି, ଯେଉଁଟା ମୁଁ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନି, ତଥାପି ମଧ୍ୟ ଚାଲୁଛି। ଯଦି ମୁଁ ଚାହିଁବି ଅପଡ଼େଟ୍ କରିବା ପାଇଁ, ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ଏ ତୀର ଚିହ୍ନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତୀର ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, ହ୍ୱାଟ୍ସ ନ୍ୟୁ ଲେଖା ହେଇଛି। ହ୍ୱାଟ୍ସ ନ୍ୟୁ, ଯଦି କିଛି ନୂଆ ଅଛି, ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି କିଛି ନୂଆ ଅଛି, ଏଇଠି ଆପଣମାନଙ୍କୁ ଡିଟେଲ୍ସ ଭାବରେ ଲେଖିକି ଦେଇଦେବ। ଏଇଠି କିନ୍ତୁ ବର୍ତ୍ତମାନ କିଛି ନୂଆ ନାହିଁ। Similar app available, Facebook Lite. ସେ କ'ଣ କହୁଛି? ଫେସବୁକ୍ ଲାଇଟ୍ କହିକି ଗୋଟେ ସିମିଲାର ଆପ୍ ଆଭେଲେବୁଲ୍ ଅଛି, ସେଇଟାକୁ ସେ ଡାଉନଲୋଡ଼୍ କର କହୁଛି। କିନ୍ତୁ ଯଦି ଅପଡ଼େଟ୍ କରିବେ, ସେଥିରେ କିଛି ନୂଆ ନାହିଁ। ତ ଯଦି କିଛି ନୂଆ ନାହିଁ, ଆପଣମାନେ ଅପଡ଼େଟ୍ କାହିଁକି କରିବେ? ବୁଝିପାରୁଛନ୍ତି? ଆଉ ଯଦି ଅଲଗା ଆପ୍ ଦେଖିବା, କ'ଣ କିଛି ନୂଆ ଅଛି କି, ଗୁଗୁଲ୍ ଦେଖିବା। ଏଇ ଗୁଗୁଲ୍ରେ ଆମେ ଦେଖିବା କ'ଣ କିଛି ନୂଆ ଆସିଛି କି। ଦେଖନ୍ତୁ, ଏ ଗୁଗୁଲରେ କିଛି ଗୋଟେ ନୂଆ ଆସିଛି। ଯାହା ମଧ୍ୟ ନୂଆ ଆସିଥିବ, ଏଇ ପ୍ରକାର ପାରାଗ୍ରାଫରେ ଆପଣମାନଙ୍କୁ ଲେଖା ହେଇକି ଦେଖାଯିବ। ଏଠି କ'ଣ ଲେଖା ହେଇଛି? "Use voice commands while navigating even when your device has no connection. Try saying, 'Cancel my navigation,' 'What's my ETA' or 'What's my next turn?'" ତ ଗୋଟେ ନୂଆ ଅପଡ଼େଟ୍ ଆସିଲା। ଯଦି ଆପଣଙ୍କ ମୋବାଇଲରେ ଭଏସ୍ କମାଣ୍ଡକୁ ଆପଣ ନେଭିଗେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ନୂଆ ଅପଡ଼େଟ୍ଟା ଆସିଲା। ଯଦି ସେ ଅପଡ଼େଟ୍ଟା ଆପଣମାନଙ୍କୁ ୟୁଜଫୁଲ୍ ଲାଗିଲା, ସାଙ୍ଗମାନେ, ଯେମିତି ମୁଁ କହିଲି, ଏବେ ଗୁଗୁଲର ହଉ କିମ୍ବା କ୍ରୋମ୍ର ହଉ, ଯଦି ଆପଣମାନଙ୍କୁ ସେ ଅପଡ଼େଟ୍ଟା ୟୁଜଫୁଲ୍ ଲାଗିଲା, ତାହାହେଲେ ହିଁ ଯାଇକି ଆପଣମାନେ ଅପଡ଼େଟ୍ କରନ୍ତୁ। ନହେଲେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବା ସଙ୍ଗେ ସଙ୍ଗେ ବ୍ୟାଟେରୀ ଲୋ ହେଇଯିବ, ପରଫର୍ମାନ୍ସ ଲୋ କରିଦେବ। ତା ସହିତ କି ଗ୍ୟାରେଣ୍ଟି ଅଛି, ସେ ଅପଡ଼େଟ୍ରେ ଆପଣଙ୍କ ମୋବାଇଲରେ ଏମିତି ମଧ୍ୟ କିଛି ନେଗେଟିଭ୍ ବିଷୟ ଥିବ, ଯେଉଁଟା ଆପଣଙ୍କ ପର୍ସନାଲ୍ ଡାଟାଟା ଚୋରି ମଧ୍ୟ ହେଇପାରେ। ଇନଫର୍ମେସନ୍ଟା କେମିତି ଲାଗିଲା, ଆପଣମାନେ ଆମମାନଙ୍କୁ ଭିଡ଼ିଓର କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବା ହେବେ। କାରଣ ଆମେ ଅଜାଣତରେ ଏମିତି ବହୁତ କିଛି କ'ଣ କରିଥାଉ, ଅପଡ଼େଟ୍ କରିଦେଇଥାଉ। ଅପଡ଼େଟ୍ ଆସିଛି ତ ଅପଡ଼େଟ୍ କରିଦେଉ। ଫର୍ ଏକ୍ଜାମ୍ପଲ୍, ଇନଷ୍ଟାଗ୍ରାମରେ ପୁଣି ଥରେ ଦେଖିବା କ'ଣ ଅପଡ଼େଟ୍ ଅଛି। କିଛି ନାହିଁ। ଦେଖୁଛନ୍ତି, ଫୋନ୍ପେରେ କ'ଣ ଅପଡ଼େଟ୍ ଅଛି ଦେଖନ୍ତୁ। ଫୋନ୍ପେରେ କିଛି ଗୋଟେ ଅପଡ଼େଟ୍ ଅଛି ଏଠି। "India's most trusted financial app now reimagined for you." ଦେଖନ୍ତୁ, କିଛି କିଛି ଗୋଟେ ଅପଡ଼େଟ୍ ଅଛି। "Check your credit score and get a loan instantly." ଆପଣମାନଙ୍କୁ ବୋଧେ ଆଗରେ ଏଇଟା ନଥିଲା। ଫୋନ୍ପେରେ ମଧ୍ୟ ଆପଣମାନେ କ'ଣ କରିପାରିବେ? ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ଟା ଚେକ୍ କରିପାରିବେ ଏବଂ ଲୋନ୍ ମଧ୍ୟ ଆପ୍ଲାଏ କରିପାରିବେ। ବୋଧେ ଏଇଟା ଅପଡ଼େଟ୍ରେ ନଥିଲା, ଏବେ ଆସିଲା। ଏମିତି ଯଦି ଇନଫର୍ମେଟିଭ୍ ଅଛି, ତାହେଲେ ହିଁ ଯାଇକି ଆପଣମାନେ କ'ଣ କରନ୍ତୁ, ଅପଡ଼େଟ୍ କରନ୍ତୁ। ଆଉ ଆପଣମାନଙ୍କ ଡେଲି ୟୁଜେସ୍ରେ ଦେଖିପାରୁଥିବେ, ସଫ୍ଟୱେର୍ ଅପଡ଼େଟ୍ ଗୋଟେ ଆପଣଙ୍କ ମୋବାଇଲରେ ଦେଖିବା ପାଇଁ ମିଳିଯିବ। ଯଦି ଆପଣ ସେଟିଂରେ ଯିବେ, ଏ ପ୍ରକାର ସେଟିଂକୁ କ୍ଲିକ୍ କରନ୍ତୁ ଆଉ ସେଟିଂରେ ଆସିଲା ପରେ ଆବାଉଟ୍ ଫୋନ୍ରେ କ୍ଲିକ୍ କରିବେ, ଆପଣମାନଙ୍କୁ ଏଇଠି ଆପଣମାନଙ୍କୁ ସଫ୍ଟୱେର୍ ଅପଡ଼େଟ୍ଟା ଦେଖିବା ପାଇଁ ମିଳିଯିବ ଏମ୍ I you I ଭର୍ଜନରେ। ଠିକ୍ ଅଛି ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦେଖିବା ପାଇଁ ମିଳିଯିବ ଚେକ୍ ଫର୍ ଅପଡ଼େଟ୍ସ। ଏଇଠି ଆପଣମାନେ ଦେଖନ୍ତୁ, ଏ ତଳେ ଚେକ୍ ଫର୍ ଅପଡ଼େଟ୍ସ। ଏଠି ଯଦି ଅପଡ଼େଟ୍ ଅଛି, ତାହେଲେ ଏଇଟାକୁ ଆପଣମାନେ ଇଣ୍ଟରନେଟ୍ କନେକ୍ଟ କରିକି ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ପାଇଁ ମୁଁ ସେଇଟା ଅଫ୍ କରିଛି। ଚେକ୍ କରିକି ଦେଖିପାରିବେ ଏଇଠି ଅପଡ଼େଟ୍ ଆସିଛି ନା ନାହିଁ। ଯଦି ସେଇଟା ମଧ୍ୟ ପଢ଼ନ୍ତୁ, ଏବାଉଟ୍ ସେ ପାର୍ଟିକୁଲାର ଯେଉଁ ଏମ୍ I you ଆଇର about ପଢ଼ନ୍ତୁ, କ'ଣ ଅପଡ଼େଟ୍ ଆସିଛି, ତାପରେ ଯାଇକି ହିଁ ୟାକୁ ଅପଡ଼େଟ୍ କରନ୍ତୁ। ନହେଲେ କ'ଣ ହେବ, ମୋବାଇଲ ଚାଲିବାଟା ସେଇଟା କଷ୍ଟ ହେଇଯିବ। ତ ସାଙ୍ଗମାନେ, ଏଇଟା ଥିଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଆମେ ଜାଣିନଥାଉ ଆଉ ମନ ଇଚ୍ଛା ଆମେ କ'ଣ କରିଥାଉ, ମୋବାଇଲର ପ୍ଲେ ଷ୍ଟୋରରେ ଯାଇକି ଆମେ କ'ଣ ସବୁ ବିଷୟକୁ ଅପଡ଼େଟ୍ କରିଦେଇଥାଉ। ଆଉ ଅପଡ଼େଟ୍ କରିଦେବାର କଥା ସହଜ କିମ୍ବା ଟିକେ ବାସ୍ ଇଣ୍ଟରନେଟ୍ ଖର୍ଚ୍ଚ ହେବ, ପୁଣି ଥରେ କାଲିକୁ ସେ ସେମ୍ ଇଣ୍ଟରନେଟ୍ ମିଳିଯିବ, ପ୍ରୋବ୍ଲେମ୍ କିଛି ନାହିଁ। କିନ୍ତୁ ମୋବାଇଲରେ ଯଦି ଏମିତି କୌଣସି ଆପ୍ ଅପଡ଼େଟ୍ ହେଇକି ଆସିଥାଏ ଆଉ ମୋବାଇଲକୁ ଯଦି ହ୍ୟାଙ୍ଗ କରିଦେବ, ତାହେଲେ ଆପଣଙ୍କ ୟୁଜ୍ କରିବା ଯେଉଁ ୟୁଜେସ୍ର ଏକ୍ସପିରିଏନ୍ସଟା ବହୁତ ଖରାପ ହେଇଯିବ। ତ ସେଇଥିପାଇଁ ଦେଖନ୍ତୁ, ଧ୍ୟାନର ସହିତ ଅପଡ଼େଟ୍ କରନ୍ତୁ ଏବଂ ଯେକୌଣସି ଆପ୍ଲିକେସନ୍ରୁ ଅପଡ଼େଟ୍ କରିବାର ଆବଶ୍ୟକ ଅଛି, ତେବେ ହିଁ ଯାଇକି ଆପଣମାନେ କ'ଣ କରନ୍ତୁ, ଅପଡ଼େଟ୍ କରନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଯେଉଁ ସାଙ୍ଗମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକି ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ଆଉ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏ ଇନଫର୍ମେଟିଭ୍ ବିଷୟରେ ଜାଣିପାରିବେ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।